ସାତଟା ବାରର ନାଁ ଜାଣିଛ? ଆଜ୍ଞା। ହେଲା ଜାଣିଛ? ହେଲା ତାହେଲେ ଆଜି ଆମେ ତାକୁ ଗୀତ ମାଧ୍ୟମରେ ଶିଖିବା ହେଲା। ସମସ୍ତେ ଛିଡ଼ା ହେଇଯିବେ। ପରିବା ପରିବା ଅଟୋଇକ ଆକ୍ସନ କର। ପରିବା ଅଟୋଇକ ବି ପ୍ରଥମ ବାରଟି ରବି। ଭାଲୁ ଦେହ ସାରା ଲୋମ। ଭାଲୁ ଦେହ ସାରା ଲୋମ। ଦ୍ୱିତୀୟ ବାରଟି ସମ। ଫଳରେ ଲାଗେ ଲଙ୍ଗଳ। ସମ ପରେ ଆସେ ମଙ୍ଗଳ। ମିଠା ଲାଗେ ଦୁଧ ସର। ତାପରେ ଆସେ ବୁଧବାର। ଆସ ଯିବା ଯାଜପୁର। ବୁଧବାର ଆସେ ଗୁରୁବାର। ଧନୁ ଅଟେ ବକ୍ର। ଗୁରୁ ପରେ ଆସେ ଶୁକ୍ର। ଲଟା ଗଛ ଅଟେ ଜହ୍ନି। ଶେଷ ବାରଟି ଶନି। ତାହେଲେ ଆମେ ଗୀତ ମାଧ୍ୟମରେ ସତ୍ୟବାଦ ଜାଣିଲେ। ତାହେଲେ ବାର ଗୁଡ଼ିକର ନାଁ କ'ଣ କ'ଣ ହେଲା? ସୋମ